ସାଙ୍ଗମାନେ, ଆଜିର ସନ୍ଧ୍ୟା କିଛି ସ୍ପେଶାଲ୍ ଥିଲା। ପ୍ରଥମେ ତ ମୁଁ ଭାତ ବନେଇଦେଲି ଆଉ ଭାତ ବନେଇ ସାରିକି ତାପରେ ଏପଟେ ଶାଗ ଭାଜିବା ପାଇଁ ରେଡ଼ି କରିଦେଲି। ଜିରା, ସୋରିଷ ଆଉ ସୋରିଷ ତେଲ ଦେଇ ତାହିଁରେ କଞ୍ଚାଲଙ୍କା ଆଉ ରସୁଣର ଛେଚା ଦେଇକିରି ତାକୁ ଶାଗ ପକାଇଦେଲି। ତାକୁ ଟିକେ ଲେଉଟା ଲେଉଟି କରିଦେଲି। ସିଏ ପାଣି ମରିବା ଭିତରେ ଏପଟେ ମୁଁ ବସେଇଦେଲି ଆମର ତରକାରୀ। ସେଥିରେ ଅଦା, ରସୁଣ, ତାପରେ କଞ୍ଚାଲଙ୍କାର ଛେଚା ଦେଇକି, ଜିରା, ସୋରିଷ ଦେଇକିରି ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ପକାଇ ଦେଇକି ତାକୁ କଲର୍ ପାଇଁ ତାପରେ ତାକୁ ଯେଉଁ ସିଝେଇକି ରଖିଥିଲି ଗୋଟା ମସୁର ଆଉ ଆଳୁ, ତାକୁ ପକାଇଦେଲି। ତ ସେଥିରେ ଲଙ୍କା, ହଳଦୀ ପକାଇଥିଲି ଆଉ ଏଠି କିଛି ଦେଲିନି। ତାପରେ ଯେଉଁ ଆମର ଚାରୁ ମଗଜ ବାଟିକି ରଖିଥିଲି, ତାକୁ ପକାଇ ଦେଇକିରି ତାକୁ ଟିକେ ଢାଙ୍କିଦେଲି। ଆଉ ଏପଟେ ଶାଗ, ମାନେ ପାଳଙ୍ଗ ଶାଗର ପକୁଡ଼ି ବନାଉଥିଲି। ପାଳଙ୍ଗ ଶାଗ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଚିନା ବାଦାମର ଭଜାଟା, ତାକୁ ଗୁଣ୍ଡ ଗୁଣ୍ଡ କରି ରଖିଥିଲି, ତାକୁ ପକାଇଦେଲି। ଆଉ ପକାଇ ଦେଇକିରି ବେସନ ଦେଇଦେଲି, ଅଦା ରସୁଣ ଛେଚା, ଏମିତି କଞ୍ଚା ଲଙ୍କା ଆଉ ପିଆଜ ଟିକେ କାଟିକି ପକାଇଦେଲି। ଲୁଣ ପକାଇ ଦେଇକି ତାକୁ ଦଳିଦେଲି। ରାଶି ଟିକେ ପକାଇଥିଲି ସାଙ୍ଗମାନେ। ତାପରେ ତାକୁ ଛାଣିଦେଲି। ଦେଖନ୍ତୁ, ମାନେ ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା ଆଉ ପୁରା ଗଜବ। ମାନେ ଫାଷ୍ଟ ଟାଇମ୍ ପାଇଁ ପାଳଙ୍ଗ ପକୁଡ଼ି ଖାଇଲି ଆଉ ପୁରା ମୋତେ ମସ୍ତ ଲାଗିଲା। ଆଉ ଏଠି ମୁଁ ଏପଟେ ବନଉଛି, କିନ୍ତୁ ଏଠି ଆହୁରି ତିନିଟା ଚୋର ଠିଆ ହେଇକିରି ତାଙ୍କର ମେସିନ୍ ଚଲେଇଛନ୍ତି। ଯଦି ଭଲ ଲାଗିଥିବ ଭିଡ଼ିଓଟା, ନିହାତି ଟିକେ ଲାଇକ୍ କରିଦେବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଏମାନଙ୍କୁ।